ଆଉ ଖୋଜା ହେଲେନି ଶ୍ରୀମୟୀ ମିଶ୍ର ମିଟିଂ ହେଲା ଭୁବନେଶ୍ୱର ଲୋକସଭା ପାଇଁ ହେଲେ ସେ ଆସିଲେନି ପ୍ଲାନିଂ ହେଲା କେମିତି ଜିତିବା ସମସ୍ତ ସାତଟି ବିଧାନସଭା ସହିତ ଭୁବନେଶ୍ୱର ଲୋକସଭା କିନ୍ତୁ ମିଟିଂରେ ଶ୍ରୀମୟୀ ନଥିଲେ ଗତକାଲି ପର୍ଯ୍ୟନ୍ତ ବିଜେଡ଼ିର ଆଗ ଡାକରା ହୋଇଥିବା ଶ୍ରୀମୟୀ ମିଶ୍ରଙ୍କୁ ଆଉ ଦେଖିବାକୁ ମିଳିନଥିଲା ମିଟିଂରେ କେହି ତାକୁ ଖୋଜି ନଥିଲେ ନା ସେ ନିଜେ ଆସିଲେନି ତାହା ଏବେ ବି ସନ୍ଦେହ ଘେରରେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ବିଜେଡ଼ିର ଚାଲିଛି ମାନସମନ୍ଥନ ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରକୁ ପୁଣି ଥରେ କବ୍ଜା କରିବାକୁ ଅଣ୍ଟା ଭିଡ଼ିଛି ବିଜେଡ଼ି ବିଜେପି ପ୍ରାର୍ଥୀ ତଥା ବର୍ତ୍ତମାନର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମାତ୍ ଦେଇ ଦୁଇ ହଜାର ଚବିଶ ସାଧାରଣ ନିର୍ବାଚନରେ ଦଳ କିଭଳି ପୁଣି ଥରେ ବିଜୟବାନା ଉଡ଼େଇବ ସେ ନେଇ ରୂପରେଖ ପ୍ରସ୍ତୁତ ହୋଇଛି ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟଙ୍କ ସାନ ପୁଅ ମନମଥ ରାଉତରାୟଙ୍କୁ ଦଳ ଏଥର ପ୍ରାର୍ଥୀ କରିବା ସହିତ ଅଧିକ ଭୋଟ୍ ହାତେଇବାକୁ ଯୋଜନା କରିଛି ତେବେ ତାହା କିଭଳି ଫଳପ୍ରଦ ହେବ ସେ ନେଇ ଆଜି ଶଙ୍ଖ ଭବନରେ ମାନସମନ୍ଥନ ହୋଇଛି ଭୁବନେଶ୍ୱର ଲୋକସଭା କ୍ଷେତ୍ର ଅଧୀନ ସାତଟିଯାକ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡ଼ି ନେତାଙ୍କ ସହିତ ବିଷେଦ ଆଲୋଚନା କରାଯାଇଛି ଦୁଇ ହଜାର ଉଣେଇଶ ନିର୍ବାଚନରେ ଦଳ କେଉଁ ନିର୍ବାଚନ ମଣ୍ଡଳୀରେ କେତେ ପଛରେ ପଡ଼ିଥିଲା କେଉଁଠି ଦୁର୍ବଳ ରହିଥିଲା ଲୋକସଭା କ୍ଷେତ୍ରର ଛଅଟି ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ବିଧାୟକ ପ୍ରାର୍ଥୀ ବିଜୟୀ ହୋଇଥିଲାବେଳେ ସାଂସଦ ପ୍ରାର୍ଥୀ କାହିଁକି ପରାଜିତ ହେଲେ एथर भोट हार किभरि वृद्धि से पाउ आलोचना खोर्धा जिल्ला विजेडि पर्यवेक्षक रविन्द्र कुमार जेनाको अध्यक्षतार अनुष्ठित बैठकले विजेडि सांगठनिक संपादक प्रणव प्रकाश समेत दासत पाँचजाक विजेडि विधायक उपस्थित ले एकम्र भुवनेश्वर विधायक तथा मंत्री अशोक चन्द्र पण्डा मध्य भुवनेश्वर विधायक अनंत नारायण जेना उत्तर भुवनेश्वर विधायक सुशान्त कुमार राउत बेगुनिया विधायक राजेन्द्र साहू ଖୋର୍ଦ୍ଧା ବିଧାୟକ ଜିତେନ୍ଦ୍ରନାଥ ମିତ୍ରଙ୍କ ସମେତ ଜଟଣୀର ବିଜେଡ଼ି ପ୍ରାର୍ଥୀ ବିଭୂତି ବଳବନ୍ତରାୟ ଜୟଦେବ ନିର୍ବାଚନ ମଣ୍ଡଳୀର ବିଜେଡ଼ି ନେତା ଚନ୍ଦନ ପାତ୍ର ବେଗୁନିଆ ବିଜେଡ଼ି ନେତା ପ୍ରଦୀପ ସାହୁ ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ ବିଜେଡ଼ିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ମଧ୍ୟ ବୈଠକରେ ଉପସ୍ଥିତ ରହି ସମସ୍ତ ବିଧାୟକ ଓ ବିଜେଡ଼ି ନେତାଙ୍କ ସହ ସୌଜନ୍ୟ ମୂଳକ ଭାବେ ସାକ୍ଷାତ ଆଲୋଚନା କରିଥିଲେ ବିଜେଡ଼ି କିଭଳି ପୁଣି ଥରେ ଭୁବନେଶ୍ୱରରେ ବିଜୟବାନା ଉଡ଼ାଇବ ସେ ନେଇ ପ୍ରାୟ ଏକ ଘଣ୍ଟା ଧରି ଆଲୋଚନା ହୋଇଥିଲା ତେବେ ଆଜିର ବୈଠକରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେଡ଼ି ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ରଙ୍କୁ ଦେଖିବାକୁ ମିଳିନଥିଲା ତାଙ୍କୁ ବୈଠକକୁ ଡକାଯାଇନଥିଲା ନା ସେ ବୈଠକରୁ ଦୂରେଇ ଯାଇଥିଲେ ତାକୁ ନେଇ ଏବେ ଚର୍ଚ୍ଚା ଚାଲିଛି ଯେହେତୁ ମନମଥଙ୍କୁ ଦଳ ପ୍ରାର୍ଥୀ କରିଛି ତେଣୁ ସମସ୍ତ ନେତା ତାଙ୍କୁ ସମର୍ଥନ କରିବା ସହ ସେ କିଭଳି ବିପୁଳ ଭୋଟ୍ରେ ବ୍ୟବଧାନରେ ବିଜୟ ହାସଲ କରିବେ ସେ ଦିଗରେ ସମସ୍ତେ ମିଳିତ ଭାବେ କାର୍ଯ୍ୟ କରିବାକୁ ପର୍ଯ୍ୟବେକ୍ଷକ ଶ୍ରୀ ଜେନା ମତ ପ୍ରକାଶ କରିଥିଲେ ବ୍ୟଟ News Studio Odisha